ଆଜି ହେଉଛି ସାଙ୍ଗମାନେ ପବିତ୍ର ଦୀପାବଳି। ବାପା ଝିଅ 2 ଜଣ ଯାକ ସକାଳ 7ଟାରୁ ଆସିକି ଲାଗି ପଡ଼ିଛନ୍ତି ବାହାରେ ଲାଇଟ୍ ଲଗେଇବେ ବୋଲି। ଦେଖୁଛନ୍ତି ତ, ସକାଳ 7ଟାରେ ବି କେମିତି ଟାଇଁ ଟାଇଁ ଖରା ହେଉଛି। କିନ୍ତୁ ସ୍ୱାମୀ ମୋର ତାଙ୍କ ଘରକୁ ସଜେଇବା ପାଇଁ ଏ ଟାଇଁ ଟାଇଁ ଖରାରେ ବି କାମ କରୁଛନ୍ତି। କାମ ଏଇଠି ଆମର ସରିଗଲା। ଘର ଭିତରକୁ ଏବେ ଯିବାର ହେଲା। ଖରାରେ ତଳକୁ ଆସିକି ସମସ୍ତେ ଗୋଟେ ଗୋଟେ ଆତ ଖାଇଥିଲୁ। ବାଣ କିଣାକିଣି ଯେହେତୁ ଆମର ହେଇନଥିଲା, ବାଣ କିଣିବା ପାଇଁ ଆମେ ସବୁ ମାର୍କେଟ ଯାଇଥିଲୁ। ମା ଝିଅ 2 ଜଣ ଯାକ ନିଜ ମନ ପସନ୍ଦର ବାଣ ସବୁ କିଣିଲୁ। ବାଟରେ ଦହିବରା ଟିକେ ଖାଇକି ଗାଡ଼ିରେ ବସିକି ଘରକୁ ଫେରିଲୁ। ସନ୍ଧ୍ୟାରେ ଆଜି ଗୋଟିଏ ବର୍ଥଡେ ପାର୍ଟି ଥିଲା। ବର୍ଥଡେ ଗର୍ଲ ତାଙ୍କର କେକ୍ କାଟିଲେ। ଧୁମଧାମରେ ଆଜି ତାଙ୍କ ଜନ୍ମଦିନକୁ ପୁରା ପାଳନ କଲେ। ତା ସହିତ ଛୋଟିଆ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ଭୋଜି ଖାଇକି ଘରକୁ ଯାଇକି ଦୀପାବଳି କାମ ଆମର ଆରମ୍ଭ ହେଲା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଆଜି ସନ୍ଧ୍ୟାର ଦୃଶ୍ୟ। ଚାଲନ୍ତୁ ଯିବା। ଏବେ ଆମର ବାଣ ଫୁଟା କାମଟା ଆରମ୍ଭ ହେଲା। ସ୍ୱାମୀ ମୋର କୁମ୍ପିରୁ ଆରମ୍ଭ କଲେ, ମୋର ଶେଷରେ ଥିଲା ଆଉ ଝିଅର ତ ରସଣ ବାଣ। ସୁନ୍ଦର ବୟସର ଦୋଷ ବଢିଯାଏ ସୁସଲା ଚତୁର ମତେ ବାୟା କଲାଣି। ରାତିରେ ଆମର ଦୀପାବଳି ସ୍ପେଶାଲ ଥାଳି ହେଇଥିଲା। ତାକୁ ଖାଇସାରିକି ବାହାରକୁ ଯାଇଥିଲୁ ଆମେ ଆକାଶ ଛତା ଉଡ଼େଇ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।